ସତ ପଟ୍ଟନାୟକ ଗୋଟେ ମିଟିଂ କଲୁ, ସବୁ ଅସନ୍ତୁଷ୍ଟ ସନ୍ତୁଷ୍ଟ ସବୁ ଏକାଠି ହେଇଗଲୁ ଆମେ, ନିରଞ୍ଜନ ପଟ୍ଟନାୟକ, ଆମର ଇଏ ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ରାମ ଖୁଣ୍ଟିଆ, ଆମର ଶରତ ରାଉତ, ନରସିଂହ ମିଶ୍ର, ସାଲୁଜା, ଇଏ ବାହିନୀପତି, ଛାତ୍ରଗଙ୍ଗରେ ଯୁବକର ମହିଳା ଏକାଠି ହେଇ କେମିତି ମାନେ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ରାହୁଲ ଗାନ୍ଧୀକି ଆଣିବୁ, ପ୍ରିୟଙ୍କା ଗାନ୍ଧୀକି ଆଣିବୁ, ଖଗଡ଼େଙ୍କୁ ଆଣିବୁ, ଗୋଟେ ବିରାଟ ଆୟୋଜନ ଭୁବନେଶ୍ୱରରେ କରିବୁ, ସାରା ଓଡ଼ିଶାରୁ 2 ଲକ୍ଷ ଲୋକ ଆଣିବୁ, ଛାତ୍ର ଯୁବକ ମହିଳା ଆଦିବାସୀ ହରିଜନ ନେବୁ, ମିଶେଇକି ଡିସାଇଡ୍ କରିଛୁ। ଶରତ ପଟ୍ଟନାୟକ ହେରିକା ଯାଉଛୁ ଡେଟ୍ କରିବା ପାଇଁ, କଂଗ୍ରେସ ଅପେକ୍ଷା କରିନି, ଏବଂ 113 ଜଣଙ୍କୁ ହାତ ମାରି ଦେଇଛନ୍ତି। ତୁମେ ଯାଅ ଲୋକଙ୍କ ପାଖକୁ, ଲୋକଙ୍କ ପାଖକୁ।